ଛୁଆ କାମରେ ଖୁଳି ସାପ ଖୁଳି ଯାଇଛି ତୁଇ ତ ଧରିକି ବଇଛୁ ଧରିକି ବଇଆ ତ ସକାଳୁ ଉଠିକି ପାଠ ପଢ଼ିବୁ ନା ଏଠି ମା ହାତ ଗାଲେ ହବ। ମୁଁ ଏଠି ଦେଖୁନ ଏଠି ଶିଳ ପାଖରେ ଟିକେ ଗାତ ହେଇଥିଲା ମୁଁ ଲେସୁଥିଲି ଆସିକି ପଶିଗଲା। ଧରିକି ବଇଟା ପାଠ ପଢ଼ତେ ହବନି। ପାଠ ପଢିବନି ମୂର୍ଖ ହବ ଗୋରୁ ମୁଳିବ ନା କି? ହଁ ଗୋରୁ ମୁଳିବ। ମୁଁ ଆସିବିନି ତୁ ଶୁଇ ଗଲୁ ଆସିକି ବିଲେଇ ମୋ ବାପାକୁ ବିଲେଇ କହିଲା ବେଳକୁ ତା ମନ କଷ୍ଟ। ବଢିଆ ତ ଗେଲ ହଉଛୁ ବଢିଆ ତ ଗେଲ ହଉଛୁ ଗେଲ ହଉଛି। କାଲି କି କାଣ୍ଡ କରିଛି ଜାଣିଛ? କିସ କରୁଛି? କାଲି ସେ ନୁକ ଘର ସେ ଲଙ୍କା ହେଇଥିଲା ତୋଳିକି ଆଣିଛି ଦେଇକି କହୁଛି ମୋ ଦାଦୁ ଖାଉ। ନୁକ କେନ ବାଡେଇବ କଥା ଏଟା ଚୁର ପାଲଟି ଗଲାଣି। ଆଗ ମାନେ ଦେଖ ଏ ଚୁର ଲଙ୍କା ନୁକ ଘର ଗଛରୁ ତୁଳି ଆଣୁଛି ତା ଘର ନୁକ ଘର ପାଟି କରୁଛନ୍ତି ଏଡେ ବଦମାସ ଅଛି। କଣ୍ଟା ଗଳିଛି ନାଇଁ କାହିଁ ଗୋଡ଼ ତ ଦେଖାଯାଉନି କଣ୍ଟା ଏଠି ତ ମୋବାଇଲ ଦେଖାଯାଉନି। କଣ୍ଟା ତ ଦୁଶୁନି। କଣ୍ଟା ବାହାରିଲା ତ ବଡ଼ କଣ୍ଟା ନା ଗୋଟେ କଣ୍ଟା? ହାତୀ ଭଳିଆ କଣ୍ଟା ସବୁ ହୁଏ ତ ହାତୀ ଭଳିଆ କଣ୍ଟା ସବୁ ହୁଏ। କାକିରି ବି କଣ୍ଟା ବସିଛି ନାଇଁ ସେ ଡାକିଲା ଏଇ ମୋ ଠାକୁମା ତ ବଇଛି ଆଉ ଟେନସନ କିସ? ମତେ ଦୁଶୁନାଇଁ ଦିଅ ମୁଁ ଠପେ ପକେଇ ଦଉଛି ଦିଅ ତାହେଲେ ଦୁଶିବ। ବେ କାହିଁଲୁ ବେ ତୁମ ତ ଛସି ଦିଆ ସରିନି ଯା ଛଚ ଦିଆ ସରିବ କେମିତି କି ଦେଖି ପାରିଲନି ତ? ବାବା ଡାକିଲେ ତାଙ୍କ କଣ୍ଟା କାଢିବା ପାଇଁ କି କାକି ଡାକିଲେ ତାଙ୍କ ଆଖିର ଔଷଧ ପକେଇଦବା ପାଇଁ। ତୁ ସେ ଭିଏସ ନାଇଁ ଡବ୍ଲୁ ବି ନୁହେଁ ଆଉ ଏସଏସ ବି ନୁହେଁ। ବାପରେ ଆଉ ଗୋଟେ କଥା ଶୁଣନ୍ତୁ ସାଙ୍ଗମାନେ ମୋ ଭିଡିଓ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ କରିଦେବେ ଆଉ ଫାଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡିଓ ଟା ଟିକେ ଦେଖିବେ। ଆଉ ଆଜି କ୍ୟାମେରାମ୍ୟାନ ଆସିଛନ୍ତି ବୋଲି ତ ଆଜି ଏତିକି ଭିଡିଓ